హలో, హాయ్, నమస్కార్, జై జగన్నాథ్, గుడ్ మార్నింగ్, వెల్కమ్ టు మై న్యూ బ్లగ్స్. ପୁଣି ଥରେ ଗୋଟେ ଛୋଟ ଭିଡ଼ିଓ କି ହେଉଛି ତ ଆଜି ମୁଁ ବାହାରିଛି ଖେଳତେ ପୁରୁଣା ପାଣି, ଯେଉଁଟା ମରୁଡ଼ାରୁ ହେଇଯିବ 20 କିଲୋମିଟର ପାଖାପାଖି. ତ ଆମର ସେକେଣ୍ଡ ଗେମ୍ ଅଛି, ତ ମୋତେ ଏବେରୁ ଯିବା ପାଇଁ ପଡ଼ୁଛି, କାରଣ ଅନ୍ୟ ପିଲାମାନେ ବି ଯିବେ. ତ ଟାଇମ୍ ହେଇଗଲାଣି ଏବେ କେତେଟା, 9:30 ପାଖାପାଖି ହେଇଗଲାଣି. ତ ମୁଁ ବାହାରି ଯାଉଛି, ସେଠୁ ସନୁ ଭାଇ, ଚିକୁ ଭାଇ, ପପ ଭାଇ, ଲିଟୁ, ମେଣ୍ଡି ସାହି, ମାନେ ସମସ୍ତେ ଯିବେ. ଆଉ କାଲି ତ ଆମର ସୁଦାମ କପ୍ ଥିଲା, ବହୁତ ଭଲ ଭାବରେ ଭିଡ଼ିଓଟି ମୁଁ ବନେଇଛି, ଦେଖିଦେବେ. ତ ଚାଲନ୍ତୁ ଏ ଖେଳଟି କେମିତି କ'ଣ ହେଉଛି ଭିଡ଼ିଓରେ ଥାନ୍ତୁ, ବ୍ଲଗ୍ଟା ଭଲ ଲାଗୁଛି ନା ନାହିଁ. ଚାଲନ୍ତୁ ଭିଡ଼ିଓଟି ଏଇଠି ଷ୍ଟାର୍ଟ କରିବା. ଆଉ ଲିଟୁ ମୋତେ ଆଜି ନେଇତେ ଆସୁଛି ଆମ ଗାଁ, ତ ଚାଲନ୍ତୁ. ଏଠି ମକର ଆସୁଛି ନା, ଏଠି 3 ମାଙ୍କଡ଼ ଦେଖ, ମକର କୁମା କରିବା ପାଇଁ ଏଠି ଖେଜୁରୀ ପାଲ ଜୁଟଉଛନ୍. ତ ମୋତେ ଏଠି 10 ମିନିଟ୍ ଛିଡ଼ା ହେବା ପାଇଁ ପଡ଼ିବ, କାରଣ ଲିଟୁ ଆସୁଛି. ଯଦି ମୁଁ ଗୋଟେ ଲିଫ୍ଟ ପାଇଗଲି କୁଚେଇ ପର୍ଯ୍ୟନ୍ତ ମୁଁ ଯିବି ଗୋଟେ ଲିଫ୍ଟରେ, ତ ଲିଫ୍ଟ ଯଦି ପାଇଗଲି ଦେଖିବା କ'ଣ ହେଉଛି. ତ ଏବେ ଲିଟୁ ପହଞ୍ଚି ସାରିଛି, ଆମ ଗାଡ଼ିରେ ତେଲ ସରିବ ସରିବ ହେଉଛି. ଏ ଲିଟୁ ପହଞ୍ଚେଇ ଦେରେ, ଆଉ 1/2 କିଲୋମିଟର ପେଟ୍ରୋଲ ପମ୍ପ ଅଛି. ନାଇଁ ଠିକ ଜାଗାରେ ଗାଡ଼ିରେ ତେଲ ସରିଗଲା, ଚକଟା ଟିକେ ମାରିକି ଷ୍ଟାର୍ଟ କର. ଆଜି ତେଲ ସରିଗଲା ଗାଡ଼ିରେ, 1/2 କିଲୋମିଟର ଆମେ ଯାଉଛୁ ଚାଲି ଚାଲି. ତ ଯାଇଛି ଜଣେ ତେଲ ପକେଇବା ପାଇଁ, ଆଉ ସେ ତେଲ ପକେଇ ଆସିଲେ ମୁଁ ଧୀରେ ଧୀରେ ଚାଲି ଚାଲି ଯାଉଛି ମୁର୍ଗାବାଡ଼ି ପାଖରେ. ଫାଇନାଲି ଆମେ ପେଟ୍ରୋଲ ପମ୍ପ ପହଞ୍ଚିଗଲୁ, ପେଟ୍ରୋଲ ଏବେ ପକେଇକି 250 ଟଙ୍କା ପକେଇ ଦେ, ପେଟ୍ରୋଲ ପକେଇକି ବାହାରି ଯିବୁ. ତ ଏଠି ସକାଳୁ ଆମେ ତକତପୁର ଫେମସ୍ ଟିଫିନ୍ ଷ୍ଟୋର୍ ସକାଳୁ ଏଠି ଟିଫିନ୍ କରିକି ଏବେ ଆମେ ବାହାରିବୁ. ଆମର ମକୁର ଭାଇ ଆସିଗଲେ, ମକୁର ଭାଇ ବି ଯିବେ ଆମ ସାଙ୍ଗରେ. ତ ଏପଟେ ଆସିଅଛି ଡାଲି, ଡାଲି ବରା, ପୁରୀ, ଚଟୁଣି ଆଉ ଆଳୁ କଷା. ତ ଖାଇନେବା ଏଠି ପ୍ରଥମେ. ପଡ଼ିଆ ପହଞ୍ଚିଯିବୁ, ଆଉ କିଛି ବାଟ ରହିଲା. ଦେଖନ୍ତୁ ପିଲା ଆସିକି ରେଡ଼ି ହେଇଗଲାଣି, ଏବେ ମ୍ୟାଚ୍ ହେବ. ଏବେ ଆମର ନାହିଁ, ସେକେଣ୍ଡ ମ୍ୟାଚ୍ ଆମର ଅଛି. ତ ବହୁତ ଦିନ ପରେ ଲିଭାଇ ସାଙ୍ଗରେ ଦେଖା, ଆଜି ଭାଇ ଭାଇ ଲଢ଼େଇ ହେବ. ସମସ୍ତେ ଆଜି ବାରିପଦାର ସବୁ ଷ୍ଟାର୍ ମାନେ ସମସ୍ତେ ଆସିଛନ୍ତି. ଆଉ ଆଜି ଆଜି ଆମର ସେକେଣ୍ଡ ମ୍ୟାଚ୍ ଅଛି, ତୁମର ଫାଷ୍ଟ. ପଡ଼ିଆ ଆମେ ପହଞ୍ଚି ଯାଇଛି, ଆମର ତ ସେକେଣ୍ଡ ମ୍ୟାଚ୍ ଅଛି, ଏବେ ଫାଷ୍ଟ ମ୍ୟାଚ୍ ଖେଳିବେ ବାରିପଦା ଭର୍ସେସ୍ କେଶପୁରା ବାଲେଶ୍ୱର. ତ ପିଚ୍ ପାଖକୁ ଯିବା ଟିକେ ପରେ, ପ୍ରଥମେ ଆମେ କମିଟିକୁ ଯାଇକି ଟିକେ ଟ୍ରଫି ଆଉ ଖାଇବାର କ'ଣ ମନଉଛନ୍ତି ଟିକେ ଦେଖିବା. ଆମେ 2 ଦିନ ତଳେ ସାଙ୍ଗ ହୋଇକି ଖେଳୁଥିଲୁ, ଆଜି ଟିକେ ଏଗେନଷ୍ଟ ଖେଳିବା. ଭାଇ ଭାଇ ସାଙ୍ଗରେ ଖେଳ ଅଛି ନା, ଏମାନଙ୍କର ଫାଷ୍ଟ ମ୍ୟାଚ୍ ଅଛି, ତାପରେ ଆମେ ଖେଳିବା, ଜିତିଲେ ସେମିଫାଇନାଲ୍ ପଡ଼ିବ. ତ କମିଟି ଏଇଠି, ଆର ବର୍ଷ କମିଟି ସେପଟେ ଥିଲା, ତ କମିଟିର ଟ୍ରଫି ଦେଖିପାରୁଥିବେ ଆଉ
ଆଜିକାର ଖାଇବା ବ୍ୟବସ୍ଥା ଗରମ ଭାତ, କମିଟି ଲୋକ ସବୁ ଲାଗିଛନ୍ତି, ଆଉ ଘାଣ୍ଟ ହେଉଛି ସେପଟେ ଡାଲି, ଘାଣ୍ଟ ପାଇଁ ପ୍ରସ୍ତୁତ। ଚାଲୁ ଖେଳ ଚାଲୁ, ଖେଳି ସାରିଲା ପରେ ଖାଇବା ସବୁ। ଆଉ ଏବେ ଚାଲି ଚାଲି ଆମ ଆଡ଼କୁ ଆସୁଛନ୍ତି ଆମର ଟୋନା ଭାଇ, ଯେ ବାରିପଦାର ପୁରା ଫିଟନେସ୍ ପ୍ଲେୟାର ଆଉ ବହୁତ ଏଗ୍ରେସିଭ ସିଏ, ଆଉ ପୋଲିସ ମଧ୍ୟ ସିଏ, ତ ମୋତେ ଦେଖିନାହାନ୍ତି ବୋଧେ ଏବେ। ଆସିଗଲ ତମେ ୟୁଟ୍ୟୁବରେ ଆସିଗଲ, ମେନ୍ ପିଲା ଅଛି ମିଷ୍ଟର ଶଙ୍କର ଭାଇ, KGF। ଟାଟୁଟା କରିଛ ଦେଖି ଲୁଚଉଛ କି ମୁଇଁ ଟାଟୁଟା, ଟାଟୁଟା ଦେଖାଅ। ମୁଁ ପୁରା ସବସ୍କ୍ରାଇବ କରିଦେଇଛି ତୁମର ଭିଡ଼ିଓ ଦେଖି ଦେଖି ଦେଖି, ଧନ୍ୟବାଦ। ସେପଟେ ଅତିଥି ପୁରା ଆସିଲେଣି, ଆଉ ନିହାତି ଅପଲୋଡ଼ କରିବ ହେଲା, ଅପଲୋଡ଼ ହବ କାଲି ସକାଳେ। ତ ଏଠି ପ୍ଲେୟାର ସବୁ ଇଣ୍ଟ୍ରୋଡକ୍ସନ ହବ, ଆଉ ଏପଟେ ବାଲେଶ୍ୱର ପିଲା, ଏପଟେ ବାରିପଦା। ପିଚ୍ ତ ବହୁତ ଭଲ ଅଛି, ଦୁଇପଟ ଯାକ ବ୍ୟାଟିଂ ଦେଖିବା। ଏପଟେ ଶଙ୍କର ଭାଇ ରେଡି ପୁରା ବ୍ୟାଟିଂ ପାଇଁ, ସେପଟେ ବୋଲର ବୋଲିଂ ଟିମ୍ ରେଡି। କଣ ହେଲା ଖେଳିବ କି ଏପଟୁ? ତାଙ୍କୁ ପଚାର, ମୋର ଜାଣେନି ତାଙ୍କୁ। ଟୁନା ଭାଇ ଏବେ ଏଇ ଦେଖ ତୁମର ଦେଇକି ଯାଅ। ଭାଇ ଏଇଟା ଶିଖେଇବ ଦେଖ।
ସୁଧା କର ତ ସେମିଫାଇନାଲ ବହୁତ ବଢିଆ ଥିଲା। ଆଉ ମୁଁ କେତେ ମାରିଲି? ମୁଁ 84 ମାରିଲି। ଆଉ ଆଉ କିଏ ମାରିଲା? ଚିକୁ ଭାଇ ଆଉ ପ୍ରକାଶ ଭାଇ ବହୁତ ବଢିଆ ବୋଲିଂ କଲେ। ଦିଲ୍ଲୀ ବୋଲର ଦେହର କରିକି 10 ରନ୍ ଖାଇଛନ୍ତି। ଆଉ ତ ଭିଡ଼ିଓଟି ଏଇଠି ଶେଷ କରୁଛି। ବ୍ଲଗ୍ଟି ଭଲ ଲାଗିଥିଲେ ସେୟାର ଲାଇକ୍। ପିଲାମାନେ ବସିଛନ୍ତି, ଏବେ ରେଡ଼ି ହେଉଛନ୍ତି ବାରିପଦା ପଳେଇବା ଜଲ୍ଦି, କାରଣ ଜଙ୍ଗଲ ଗୁଡ଼ା ପାରିକି ଯିବା ପାଇଁ ପଡ଼ିବ। ତ ବହୁତ ଥଣ୍ଡା ଲାଗିଯାଇପାରେ। ପ୍ରକାଶ ଭାଇ ପୁରା ଫିଟନେସ୍ ସହିତ ଏ ସିଜିନ୍ରେ ବାହାରିଛନ୍ତି। ହଁ, ଦେଖାହବ ପୁଣି ନେକ୍ସଟ ବ୍ଲଗ୍ରେ। ଏ ବରଫରେ ଏବେ ପପାଇ ରାଇଡ଼ କରିବେ।